गाइस वेलकम टू माय न्यू ब्लॉग जय जगन्नाथ। आज हूँ कार्तिक पूर्णिमा मैं डंगा भसा आपण मानक मो तरफ अनेक अभिनंदन शुभेच्छा जनावि। आज ब्लॉगटा हूँ आम जीव से बीच गाधे डंगा भसैबू आ ब्लॉग कंटिन्यू करते आप निश्चित जानीपारे। चाहूँ देखिए भोर 5:20 देखूँ एवं आम जीवु से बीच गाधेबू। चलतु जी आ लेट करवानी चलो आगे गले सब आगे गले पूरा गाधटा हम समीर डाक रे आंठ आंठ आम बाइक नहीं चलो पहुँची गलु गोटे पर एंट्री सकाल होगा पूरा रात भी ये अच्छी सकाल जावा ए गाधेया डंगाटा बसैया ब्लॉग कंटिन्यू रुहन सब जानीपर पहुँचले आसिल गाधेवाई अरे इतने लोक को ना साढ़े देखा गाधटा हम आग तो भाई डंगा तो जाना फोन नहीं कि यार के फोन नहीं कि अद्भुत पिलाटा देखो पानी भीतर के सब डंगा बस गाइस पड़ेला आगे ना हम जाइन गाइस जीवु पानी भीतर को ये डंगाटा नहीं कि बस समीर देखिए आम गोष्ठी दल गाधु जीवु पानी भीतर को बाप गाधे
ଗାଧିଆ ଆସୁନ ପାଣି ଭିତରକୁ ସାହସ ଗଲ ଯେ ଆସ ଦେଖିବା ତ ଗୋଟେ ବଡ଼ ଗୋଟେ ବୋଟ୍ଟେ ସିପ୍ଟେ ଆଜି ଠିଆ ହେଇଛି ପାଣି ଭିତରେ। ଗାଧୁଆ ଏବେ ସରିଲା ଆମେ ଯାଉଛୁ ରୁମ୍କୁ। ବହୁତ ଗାଧୁଆ ହେଇଗଲା ଥଣ୍ଡା ହେଇଯିବ କି ନାକି ଜାଣି ସରିଲା ଆମେ ଯାଉଛୁ ରୁମ୍କୁ। ଆଉ କ'ଣ ହେଲା ପ୍ରବଳ ଗାଧୁଆ ହେଇଗଲା ସକାଳ ହେଇଗଲା ଗାଇସ୍ ପୁରା ଗାଧୁଆ ବୁଧା ସରିଲା। ତାପରେ ଆମେ ଏଠୁ ଫେରିବୁ। ଦେଖିପାରୁଥିବେ କେତେ ଲୋକ ସେତେବେଳେ ସକାଳ ବେଳା କେହି ଏତେ ନଥିଲେ ବି ଆସିକି ପଳେଇଥିଲେ। ଦେଖିପାରୁଥିବେ କେତେ ଲୋକ ଆଉ ସାଡ଼େ ଗୋଟେ ସିପ୍ଟେ ଆସିଛି ବଡ଼ ସିପ୍ଟେ ଯାଉଛି ଖାଲି ଘୁରୁଛି ସେ ଦେଖାଯାଉଥିବ। ଆଉ ଏବେ ଆମେ ବାହାରିଲୁ ଯିବୁ ରୁମ୍କୁ। ଝାଉଁ ଛରା ଏବେ ଲାଗିଛି ନୂଆ ତା ଭିତରେ ପାନ ବିଡ଼ି ସିଗାରେଟ୍ ଖାଇ ଉଠଉଛନ୍ତି। ଏଇ ଯେଉଁ ଫାଙ୍କ ଦେଖୁଥିବ ଆରେ ସେମାନେ ଯାଇନାହାନ୍ତି ରେ ଗାଧୋଉଛନ୍ତି ସେଠି। ସେମାନେ ବୋଧେ ଯାଇନାହାନ୍ତି ସେଠି ଗାଧୋଉଛନ୍ତି। ସେମାନେ ବୋଧେ ଯାଇନାହାନ୍ତି ସେଠି ଗାଧୋଉଛନ୍ତି। ଆର ବର୍ଷ ଗାଇସ୍ ମାନେ ଏଇ ତ ଶୀତ ନାହିଁ ଆର ବର୍ଷ ପ୍ରବଳ ଶୀତ ହେଲା ଗାଧୋଇ ହେଉନଥିଲା। ଛୁଆଟା ଅଛନ୍ତି ତା ଭିତରେ ଟି ତା ଭିତରେ ସେମାନେ ଅଛନ୍ତି ଟି ବାଇକ୍ଟା ଆମର ଛୁଆ ହେଇଛି ଯିବୁ ଏବେ। ପଳେଇ ଆସିଲି ସେ ଭିତରେ ଯାଇକି ଗାଧେଇବି ଏବେ ବାଲି ବାଲି ପଶିଯାଇଛି ପୁରା ଅଠା ଲାଗିଲାଣି। ଗାଧେଇ ପଳେଇ ଆସିଲି ଏବେ ଯେଉଁ ମନ୍ଦିର ଟିକେ ଯିବି ଜଗନ୍ନାଥ ମନ୍ଦିର ଶିବ ମନ୍ଦିର ଟିକେ ଯିବି ଫୁଲ ଫୁଲ ନେଇକି ଯିବି ସେମିତି ଦେଖିବା ଯିବା ମନ୍ଦିର ବାହାରିଲା ମନ୍ଦିର ଭିତରେ ପଳେଇ ଆସିଲି। ଦେଖନ୍ତୁ ଗାଡ଼ି ଧରି ବାହାରି ପଡ଼ିଲି ମନ୍ଦିର ମନ୍ଦିର ଯାଇକି ମୁଁ ଦେଖାଉଛି ଆମେ ଯିବା ମନ୍ଦିର। ମନ୍ଦିରଟି ପହଞ୍ଚିଗଲି ଯାଉଛି ତା ଭିତରକୁ ଯିବି। ଜଗନ୍ନାଥ ମନ୍ଦିର ଦେଖ ଜଗନ୍ନାଥ ମନ୍ଦିର ଜୟ ଜଗନ୍ନାଥ। ଯାଉଛି ମନ୍ଦିର ଭିତରକୁ। ସେଇଟା ଶିବ ମନ୍ଦିର। ବ୍ଲଗ୍ଟା ଯଦି ଭଲ ଲାଗିଥିବ ଲାଇକ୍ କମେଣ୍ଟ ସେୟାର କରି ଜମା ଭୁଲିବେନି। ରହୁଛି ନେକ୍ସଟ